नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु, आपमान को प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर प्रश्न रहुची, समस्या रहुची, ताले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण हमकर सटीक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमती कि आप जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख प्रपर्ली केमती आपन को मिल पार से सब जिन चेक कर जतक के म्यारेज हम कमी लाइफ पार्टनर आपे आपंक जतक लव म्यारेज अच्छे कि आरेज म्यारेज फोकस करेंगे कौन रोचे जुग म्यारेज पर पारिवारिक सुख शांति आपको कमी मिल पार आपंकर स्वभाव को मेच कला भाया केमती बहुत भल पार्टनर आपको मिल पारे से सब जिनस को देखुं चेक करना जिते भी आप म्यारेजर बयस हो म्यारेजर समय हो म्यारेज पर विशेषकर इनिशियाली आप मैचिंग करेचिंग कर बहुत पजिट मैचिंग करवा कि मैचिंग कलापर अन्न जिनस को देखु विशेषकर लग्न को देखु कहीं स्वभाव विषय जानवापी आपंकर आटीच्यूड केमती रोचे आपती डिशन नौकरी कार्य कर लाइफ एचिवमेंट पर आपण केश्रम करम हिसाब से कमी आपको रिजल्ट मिले लग्न को देखुं जमीक आलोचना करते पृथ्वी तत्व लग्न रे कौन रहा आपको आटीच्यूड अग्नितत्व लग्न रे कौन रहा आपको आटीच्यूड वायु तत्व लग्न रे कौन रहा आटीच्यूड जल तत्व लग्न रे कौन रहा आटीच्यूड लग्न उपर प्रत्येक प्लानेटर इनफ्लुएंस कौन रही प्रत्येक प्लानेटर कौन रही सिग्निफिकेंस कौन रहा स्वभाव से हिसाब से आलोचना करते सेकेंड हाउस को देखा विशेषकर जहाँ भी आपंकर स्वभाव रोचे केमती आपन को जहाँ भी कथबार्ता करलग डेलीवर करमती पजिट रोच्च पर अन्य सदस्य जहाँ भी आप कथबार्ता करेज पर कमी पजिट रेस्पन्स दौरान देखापी सेकेंड हाउस को देखा दरकार आपंकर परिवार केमती रोच को केत सपोर्ट कर म्यारेज लाइफ को केत सपोर्ट कर आपंकर कथबार्ता जहाँ भी करते एप्रिसीएसन मिल पार्टी पर म्यारेज पार्टनर सहित केमती संबंध रिवार जानापी सेकेंड हाउस को फोकस करवा दरकार कहीं सेकेंड हाउस आपंकर टॉकिंग हाउस सेकेंड हाउस आपंकर सेविंग्स हाउस सेकेंड हाउस आपंकर परिवार स्थान सेकेंड हाउस जब बहुत पॉजिटिव अच्छे तेल पर पॉजिटिव बहुत बड़ा संस्कारित पर आप जन्मग्रहण करिस्थित क्रिएट होकर पर बहुत पॉजिटिवली आपको क्रिएट हो जड़े कला जोड़ सहित कथा हेलो हेलो आ गया कौन तो कायस चढ़िबे बालेश्वर फुररो कोते आ गया जन्म तारीख कोन तो अपनकर जन्म तारीख 2009 अप्रैल 19 तारीख 19 अप्रैल 2009 अप्रैल 19 तारीख समय कोन तो रात 11:15 जन्म स्थान कोन तो समय रात 11:15 जन्म स्थान कोन तो आ गया सुरो हॉस्पिटल कौन जाने चाहछंती आपण कौन जाने चाहछंती प्रश्न रखंतु जे पाठ पढा आ गया पाठ पढा त हो नै भलो त देह भलो रहउनी अच्छा ठीक अछि आ गया आपण जहाँ भी प्रश्न रहउछि देखिबा आपण हॉरोस्कोप आपण लग्न धनु लग्न लग्नाधिपति बृहस्पति एजुकेशन कारग्रह बृहस्पति पॉजिटिविटी कारग्रह बृहस्पति जेहेतु सेकेंड हाउस पोषण होती सेकेंड हाउस बृहस्पति नीच अच्छी हेल्थ कारग्रह एजुकेशन कारग्रह जितेबाला बृहस्पति नीच अवस्था अच्छी सेकेंड हाउस बृहस्पति राहु चंद्र कंजक्शन नेगेटिव रोचे चंद्र आप मकर राशि रोचे जेहेतु धरिष्ठा नक्षत्र मकर राशि रोचे मकर राशि आप जेहेतु मकर राशि लॉर्ड शनि आप भाग्य स्थान पोषण नौ बकरी अच्छी प्रत्येक समय हेल्थ को लेकिन किसी ना कि उतार चढ़ाव लगिक रोचे थंडा रिलेटेड समस्या आपको प्रत्येक समय लगिक रोचे मानसिक अस्थिरता अधिक रोचे आपको प्रॉपर्ली फोकस कर पार ना पढ़ापढ़ी किसी ना कि हेल्थ इश्यू प्रत्येक समय लगिक रोचे आपको वर्तमान समय जो देखा राहु बुध कंटिन्यू करुच्च राहु जेहेतु आप सेकेंड हाउस लग्नाधिपति सहित कनेक्ट ठीक अच्छे हेल्थ को लेकिन किसी ना कि समस्या लगिक रोचे मानसिक अस्थिरता पिला को लगिक रोचे वर्तमान समय नेगेटिव अच्छे एजुकेशन बहुत भल समय आप आगक आसब
2022 ଡିସେମ୍ବର ପରେ ପରେ 3 ଡିସେମ୍ବର 2022 ପରେ ପରେ ଯାହା ବି ହେଲ୍ଥରେ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି, ସମୟ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଦେଖାଯାଉଛି। ବହୁତ ଭଲ ହେଇପାରିବ, ବହୁତ ଭଲ କ୍ୟୁର୍ ହେଇପାରିବ, ବହୁତ ଭଲ ଫ୍ୟୁଚର୍ ଅଛି, କିନ୍ତୁ ଯାହା ବି ଆପଣଙ୍କ ଏଜୁକେସନ୍ କରିବ, ମଧ୍ୟମ ଧରଣ ଏଜୁକେସନ୍ ନେଉଛି, ବିଶେଷ କରି ଦେଖନ୍ତୁ ଟେକ୍ନିକାଲ୍ ସେକ୍ଟର୍ରେ ପଢ଼ିପାରିବ। ମଙ୍ଗଳ ଶୁକ୍ରର କଞ୍ଜକ୍ସନ୍ ହେଉଛି, ଫୋର୍ଥ ହାଉସ୍ରେ ବହୁତ ପଜିଟିଭ୍ ଅଛି। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ମଧ୍ୟ ଜାତକରେ ଅଛି, ଯେହେତୁ ବୁଧାଦିତ୍ୟ ଯୋଗ ଆପଣଙ୍କ ଜାତକରେ ଅଛି, ବହୁତ ସ୍ୱାଭିମାନୀ ରହୁଛି ପିଲା, ଟେକ୍ନିକାଲି ମଧ୍ୟ ଷ୍ଟ୍ରଙ୍ଗ୍ ରହିବ, ଫ୍ୟୁଚର୍ ବହୁତ ଭଲ ଅଛି, କିନ୍ତୁ ହେଲ୍ଥକୁ ନେଇକି ସେନ୍ସିଟିଭିଟି କିଛି ନା କିଛି ରହୁଛି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ହେଲ୍ଥ ପାଇଁ ବହୁତ ପଜିଟିଭ୍ ରହିବ। ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ, ବିଶେଷ କରି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ ଅଷ୍ଟାଧ୍ୟାୟୀରେ। ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର, ବହୁତ ଭଲ ଏଜୁକେସନ୍ କରିପାରିବେ ଆପଣ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? ସାର୍, ପୁଅ ବିଷୟରେ ଟିକେ ପଚାରିବାକୁ ଚାହୁଁଥିଲି ତ। କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ। ତାର କ୍ୟାରିୟର ସେ ଗୋଟେ ଚାକିରି କରିଛି, ସେ ବିଜନେସ୍ କରିବ ବୋଲି ଚାହୁଁଛି। ଠିକ୍ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ। ବସିବା, କୁହନ୍ତୁ। ସମୟ କୁହନ୍ତୁ, ଜନ୍ମ ସମୟ। ସକାଳ ହେଲେ 6 ତାରିଖ ଥିଲା, ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? କଣ ବିଜନେସ୍ କରିବାକୁ ଚାହୁଁଛନ୍ତି? ମାଛ ଖାଦ୍ୟ ଉପରେ ଗୋଟେ ଛୋଟ କମ୍ପାନୀ କରିବାକୁ ଚାହୁଁଛି, ମାଛ ଚାଷ ବି କରୁଛି। ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, ଆପଣଙ୍କ ହରୋସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ଫୋର୍ଥ ହାଉସ୍ରେ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ଯେହେତୁ ଲଗ୍ନରେ ଶନି କେତୁ ଏବଂ ବୁଧର କଞ୍ଜକ୍ସନ୍ ହେଉଛି, ବର୍ତ୍ତମାନ ସମୟ ଆପଣଙ୍କର ଚାଲିଛି ଶନିରେ ବୁଧରେ ରାହୁ ଚାଲିଛି, ଯେହେତୁ ରାହୁ ଆପଣଙ୍କର ସେକେଣ୍ଡ 7th ହାଉସ୍ରେ ପୋଷଣ ହେଉଛି, ବୃଷ ରାଶିରେ ନବାଂଶରେ ରାହୁ କେତୁର ନେଗେଟିଭ୍ ରହୁଛି, କଞ୍ଜକ୍ସନ୍ ହେଉଛି, ସେଥିପାଇଁ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ଲାଗିକି ରହୁଛି, କିଛି ନା କିଛି ପ୍ରୋଜେକ୍ସନ୍ ଲାଗିକି ରହୁଛି। କିନ୍ତୁ ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ଆପଣ, ଆପଣ କରିପାରିବେ, କିନ୍ତୁ ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କର। 4 ଏପ୍ରିଲ 2022 ପରେ ପରେ ଆପଣ କରିପାରିବେ ଯାହା ବି ଆପଣ ଚିନ୍ତା କରୁଛନ୍ତି, ଯାହା ବି ବିଜନେସ୍ କରୁଛନ୍ତି କରିପାରିବେ। ଆପଣଙ୍କ ରାଶି ରହୁଛି ମିଥୁନ ରାଶି, ଯେହେତୁ ମିଥୁନ ରାଶିର ଲର୍ଡ଼ ବୁଧ କମର୍ସର କାରକଗ୍ରହ, ବିଜନେସ୍ର କାରକଗ୍ରହ ବୁଧ ଏବଂ ଜାତକରେ ଲଗ୍ନର ପୋଷଣ ରଖୁଛି, ବିଜନେସ୍ କରିପାରିବେ, କିନ୍ତୁ ବହୁତ କମ୍ ଇନ୍ଭେଷ୍ଟମେଣ୍ଟରେ ବିଜନେସ୍ ଆପଣ ଷ୍ଟାର୍ଟ କରନ୍ତୁ, ବହୁତ ଭଲ ଗ୍ରୋଥ୍ ମିଳିପାରିବ, ବହୁତ ଭଲ ଆପଣଙ୍କୁ ଫିନାନ୍ସିଆଲ ଗ୍ରୋଥ୍ ପାଇପାରିବେ। କିନ୍ତୁ କିଛି ନା କିଛି ଆପଣଙ୍କୁ ନେଗେଟିଭ୍ ରହୁଛି, ବହୁତ ଶୀଘ୍ର ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ଅଧିକା ସଫ୍ଟ ନେଚର ରହୁଛନ୍ତି ଆପଣ, ଯେହେତୁ ସୂର୍ଯ୍ୟ ବୃହସ୍ପତିର କଞ୍ଜକ୍ସନ୍ ହେଉଛି ସେକେଣ୍ଡ ହାଉସ୍ରେ, ଫିନାନ୍ସିଆଲ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ, କିନ୍ତୁ ଫିନାନ୍ସର କାରକଗ୍ରହ ବୃହସ୍ପତି ଆପଣଙ୍କ ଜାତକରେ ଅସ୍ତ ଅଛି, ସେଥିପାଇଁ ସଡନ୍ଲି କିଛି ନା କିଛି ଆପଣଙ୍କୁ ଫିନାନ୍ସିଆଲ ଲସ୍ ହୋଇଯିବାର ସମ୍ଭାବନା ରହୁଛି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କର ଫିନାନ୍ସିଆଲ ଗ୍ରୋଥ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? 28/11/1960। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ? ସ୍ୱାମୀଙ୍କ ବିଷୟରେ। 28 ନଭେମ୍ବର? ଆଜ୍ଞା। 28 ନଭେମ୍ବର 1960? ଆଜ୍ଞା। ଜନ୍ମ ସମୟ କୁହନ୍ତୁ। ଦିନ 12:32। ଜନ୍ମସ୍ଥାନ କୁହନ୍ତୁ। ଆନନ୍ଦପୁର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଚନ୍ଦ୍ର ମହାଦଶା ପରେ ଯୋଉ ମହାଦଶା ଆସିବ, କେମିତି ରହିବ ଦେହ ପା, କେମିତି ରହିବ ଟିକେ ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 11th ହାଉସ୍ରେ ପୋଷଣ ନେଉଛି, ଲଗ୍ନ ଉପରେ ଶନିର ପ୍ରଭାବ ରହୁଛି, ଯେହେତୁ ଲଗ୍ନ ଆପଣଙ୍କର ବାୟୁତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ଶନି ମଧ୍ୟ ବାୟୁ କାରକଗ୍ରହ ଲଗ୍ନ ଉପରେ ପୋଷଣ ରଖୁଛି,
ସେଥିପାଇଁ ପ୍ରତ୍ୟେକ ସମୟରେ କିଛି ନା କିଛି ବଡି ପେନ୍ ଆପଣଙ୍କୁ ଲାଗିକି ରହୁଛି, ନ୍ୟୁରୋଲୋଜିକାଲ ସମସ୍ୟା ଆପଣଙ୍କୁ ଆସିଯିବ। ଯେହେତୁ ଶନି ଶୁକ୍ର ବୃହସ୍ପତିର ମଧ୍ୟ କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ ବର୍ତ୍ତମାନ ସମୟ ଚାଲିଛି, ଚନ୍ଦ୍ରରେ ସୂର୍ଯ୍ୟ ଯେଉଁଟାକି କଣ୍ଟିନ୍ୟୁ କରୁଛି ଆପଣଙ୍କୁ 2022 ଜୁନ୍ ପର୍ଯ୍ୟନ୍ତ। ଯେହେତୁ ଚନ୍ଦ୍ର ଆପଣଙ୍କ ହରସ୍କୋପ୍ରେ 6th ହାଉସ୍ ଲର୍ଡ ସେକେଣ୍ଡ ହାଉସ୍ରେ ପୋଷଣ ନେଉଛି, ଚନ୍ଦ୍ର ଦଶାରେ ଆପଣ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, କିଛି ନା କିଛି ଫିନାନ୍ସିଆଲ ଲସ୍, ଅଧିକା ମାନସିକ ଅସ୍ଥିରତା ଏବଂ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ ଆପଣ ଫେସ୍ କରୁଛନ୍ତି। ଆଗକୁ ଆପଣଙ୍କର ମଙ୍ଗଳ ଦଶା ଆସିବାର ଅଛି, ଯେହେତୁ 10th ହାଉସ୍ର ଲର୍ଡ ମଙ୍ଗଳ ଆପଣଙ୍କର 10th ହାଉସ୍ରୁ 8th ହାଉସ୍ରେ ପୋଷଣ ନେଉଛି, ଅଧିକା ଷ୍ଟ୍ରଗଲ୍ ହେବ, କିନ୍ତୁ ଷ୍ଟ୍ରଗଲ୍ ପରେ ଷ୍ଟ୍ରଗଲ୍କୁ ମଧ୍ୟ ଆପଣ ଓଭରକମ୍ କରିପାରିବେ। ବିପରୀତ ପରିସ୍ଥିତି କ୍ରିଏଟ୍ ହେବ, କିନ୍ତୁ ଆପଣ ଫାଇଟ୍ କରିବେ, ସକ୍ସେସ୍ ମଧ୍ୟ ଆପଣ ପାଇପାରିବେ। ହେଲ୍ଥରେ ବହୁତ ଭଲ ଆପଣଙ୍କୁ ରହିବ, ହେଲ୍ଥରେ ଯାହା ବି କଣ୍ଡିସନ୍ ରହୁଛି ବର୍ତ୍ତମାନ ସମୟରେ ଆଗକୁ ମଧ୍ୟ ବହୁତ ଭଲ ସମୟ ରହିବ, କାହିଁକିନା ମଙ୍ଗଳ ଉର୍ଜାର କାରକ୍ରମ ହେଲ୍ଥର କାରକ୍ରମ ଆପଣଙ୍କ ଜାତକରେ ଯେହେତୁ ଦଶା ଚାଲିବାର ଅଛି ବହୁତ ପଜିଟିଭ୍ ଅଛି, କାହିଁକିନା ମଙ୍ଗଳ 5th ହାଉସ୍ରେ ପୋଷଣ ନେଉଛି, ଆପଣଙ୍କର ଲଗ୍ନାଧିପତିକି ପୂର୍ଣ୍ଣ ଦୃଷ୍ଟି ରଖୁଛି, ସେଥିପାଇଁ ଆକସ୍ମିକ ଭାବରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣଙ୍କୁ ଲାଗିକି ରହୁଛି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ୍ ଅଛି, ଆଗକୁ ମଙ୍ଗଳ ଦଶା ଆସୁଛି, ଆପଣଙ୍କୁ ବହୁତ ଭଲ ପଜିଟିଭ୍ ରହୁଛି। ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ଆପଣ ପାଠ କରନ୍ତୁ, ପ୍ରତ୍ୟେକ ଦିନ ମଧ୍ୟ ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ, ଜପ କରନ୍ତୁ, ଓଂ କ୍ରାଂ କ୍ରିଂ କ୍ରୌଂ ସହ ଭୂମାୟ ନମକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ହେଲ୍ଥ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପର୍ ପିନ୍ଧନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ଯାହା ବି ଚାହୁଁଛନ୍ତି ଫ୍ୟୁଚର୍କୁ ନେଇକି ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଦେଖୁଛନ୍ତି ପାରିବାରିକ ସୁଖଶାନ୍ତିକୁ ନେଇକି, ପରିବାର ସ୍ଥିତି କେମିତି ରହିବ, ଆପଣଙ୍କର କଥାବାର୍ତ୍ତା କେମିତି ରହୁଛି, କଥାବାର୍ତ୍ତା ମାଧ୍ୟମରେ ଆପଣ ଲୋକଙ୍କ ସହିତ କେତେ କନେକ୍ଟ ହୋଇପାରିବେ, ସେଥିପାଇଁ ଦେଖୁଛନ୍ତି ଆପଣଙ୍କ ଜାତକରେ ସେକେଣ୍ଡ ହାଉସ୍ କେତେ ଷ୍ଟ୍ରଙ୍ଗ୍ ରହୁଛି, ସେକେଣ୍ଡ ହାଉସ୍ରେ କେମିତି ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, କାହିଁକିନା ସେକେଣ୍ଡ ହାଉସ୍ ଆପଣଙ୍କ ପରିବାର ସ୍ଥାନ, ସେକେଣ୍ଡ ହାଉସ୍ ଆପଣଙ୍କର ସେଭିଂସ ହାଉସ୍, ସେକେଣ୍ଡ ହାଉସ୍ ଆପଣଙ୍କର କଥାବାର୍ତ୍ତା କମ୍ୟୁନିକେସନ୍ କେତେ ଷ୍ଟ୍ରଙ୍ଗ୍ ରହୁଛି, କେତେ ପଜିଟିଭ୍ ରହୁଛି ଦେଖିବା ପାଇଁ ସେକେଣ୍ଡ ହାଉସ୍କୁ ଦେଖନ୍ତୁ। ଯାହା ସହିତ ମ୍ୟାରେଜ୍ର ପ୍ରପୋଜାଲ୍ ଆସିଛି ତାଙ୍କର ମଧ୍ୟ ସେକେଣ୍ଡ ହାଉସ୍କୁ ଫୋକସ୍ କରନ୍ତୁ, ମ୍ୟାଚ୍ କରନ୍ତୁ। ଯଦି ମ୍ୟାଚ୍ ଆସିଯାଉଛି, ସେକେଣ୍ଡ ହାଉସ୍ରେ ପଜିଟିଭିଟି ଅଧିକ ରହୁଛି, ତାହେଲେ ମ୍ୟାରେଜ୍ ପାଇଁ ସେକେଣ୍ଡ ଷ୍ଟେପ୍ ଆପଣ ନେଇପାରିବେ, ବହୁତ ପଜିଟିଭ୍ ହୋଇପାରିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ। ଆଉ ଜଣେ କଲେଜ୍ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? କୁହନ୍ତୁ, ଝିଅଙ୍କ ଜନ୍ମ ତାରିଖ 2019 କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ମୁଁ ଜାଣିବାକୁ ଚାହୁଁଛି ସାର୍, କର୍ମ ନିଯୁକ୍ତି କେବେ ହବ, ଆଉ ବୃଷ ଲଗ୍ନ ଏଇ ଶନି ମହାଦଶା ଚାଲିଛି, ତା ପାଇଁ ଆଚ୍ଛା କଣ ପଢାପଢି କରୁଛନ୍ତି, ସର୍ଭିସ ପାଇଁ କଣ ପଢାପଢି କରୁଛନ୍ତି? କମ୍ୟୁନିଟି ସାଇନ୍ସ ପଢୁଛି ତାର ଏବର୍ଷ ଲାଷ୍ଟ ଇୟର। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର, ଯେହେତୁ 10th ହାଉସ୍ରେ ପୋଷଣ ହେଉଛି, ବହୁତ ଭଲ ମେଚ୍ୟୁର ସର୍ଭିସ ଆପଣ ପାଇପାରିବେ, କାହିଁକିନା ଲଗ୍ନ ଆପଣଙ୍କର ପୃଥିବୀ ତତ୍ତ୍ୱ ଲଗ୍ନ, ଲାଇଫ୍ରେ ଅଧିକା ଡିଜାୟ ରଖୁଛନ୍ତି ଆପଣ, ଅଧିକା ଆମ୍ବିସନ୍ ମଧ୍ୟ ରହୁଛି, ଆମ୍ବିସନ୍ ହିସାବରେ ମଧ୍ୟ ଆପଣଙ୍କର ଫିଜିକାଲ ଲେବର ଅଧିକ କରୁଛନ୍ତି, ବହୁତ ଭଲ ଫ୍ୟୁଚର୍ ଆପଣଙ୍କର ହୋଇପାରିବ, ପରିଶ୍ରମ ହିସାବରେ ଆପଣ ରେଜଲ୍ଟ ପାଇପାରିବେ। କିନ୍ତୁ ବୃଷ ଲଗ୍ନ ପାଇଁ ଶନି ଆପଣଙ୍କର ଯୋଗ କାରକ, ଯେହେତୁ ଆପଣଙ୍କ ଜାତକରେ 9th ହାଉସ୍ ଲର୍ଡ଼, 10th ହାଉସ୍ ଲର୍ଡ଼ ଶନି, ଯେହେତୁ ନିଜ ଅବସ୍ଥାରେ ଅଛି, 12th ହାଉସ୍ରେ ନେଗେଟିଭ୍ ରହୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଉତାର ଚଢ଼ାବ ଲାଗିକି ରହୁଛି ଲାଇଫ୍ରେ। ଯେହେତୁ ଶନି ଆପଣଙ୍କ 12th ହାଉସ୍ରେ, ମଙ୍ଗଳ ଆପଣଙ୍କର 6th ହାଉସ୍ରେ, 7th ହାଉସ୍ର ଲର୍ଡ଼ ମଙ୍ଗଳ, 6th ହାଉସ୍ରେ ଶନି ମଙ୍ଗଳର ପୂର୍ଣ୍ଣ ତୃଟି ରହୁଛି, ସେଥିପାଇଁ ଆପଣ କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି, ଯାହା ବି ଯେତେବେଳେ ଆପଣ କରିବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କର ଯୋଗ୍ୟତା ଅଛି ସେହି ହିସାବରେ ପାଇପାରୁନାହାନ୍ତି, କନ୍ସେଣ୍ଟ୍ରେସନ୍ର ମଧ୍ୟ ଅଭାବ ଆପଣଙ୍କୁ ଅଭାବ ରହୁଛି, ଲକ୍ର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିପାରୁନାହିଁ, ନବାଂଶରେ ଶନି ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ନେଗେଟିଭ୍ ରହୁଛି ବର୍ତ୍ତମାନ ସମୟ ଆପଣଙ୍କୁ, ଶନି ଦଶା କଣ୍ଟିନ୍ୟୁ କରୁଛି, ଶନିରେ ଶନି ବର୍ତ୍ତମାନ ଚାଲୁଛି, ଯେଉଁଟାକି ଆପଣଙ୍କର ଚାଲିବ 2024 ଅଗଷ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣ ଫେସ୍ କରିବେ, କିଛି ନା କିଛି ନେଗେଟିଭ୍ ରହୁଛି, ଅଧିକା ଲେଜିନେସ୍ ଆପଣଙ୍କୁ ରହୁଛି, ବଡି ପେନ୍ ମଧ୍ୟ ଆପଣଙ୍କର ଅଧିକ ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି, ପଢ଼ାପଢ଼ିରେ କିଛି ନା କିଛି ନେଗେଟିଭ୍ ଇସ୍ୟୁ କ୍ରିଏଟ୍ ହେଉଛି ଆପଣଙ୍କ ସହିତ। ସେଥିପାଇଁ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ଏଜୁକେସନ୍ରେ ପ୍ରପର୍ଲି କନ୍ସେଣ୍ଟ୍ରେଟ୍ କରିବା ପାଇଁ ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ,
କାହିଁକିନା ଆପଣଙ୍କର ଯେହେତୁ ରହୁଛି ମିଥୁନ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି ଆପଣଙ୍କର 6/3, ମିଥୁନ ରାଶି ଲର୍ଡ଼ ବୁଧ ଆପଣଙ୍କ ଜାତକରେ ଯେହେତୁ ଭାଗ୍ୟସ୍ଥାନରେ ସୂର୍ଯ୍ୟ ବୁଧ କେତୁର କଞ୍ଜକ୍ସନ୍ ହେଉଛି ବୁଧ ହସ୍ତ ରହୁଛି, ସେଥିପାଇଁ ନେଗେଟିଭ୍ ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି, କନ୍ସେଣ୍ଟ୍ରେସନ୍ରେ ଅଭାବ ରହୁଛି, ମେମୋରାଇଜ୍ କରିପାରୁନାହାନ୍ତି। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ପାନ୍ନା ପିନ୍ଧନ୍ତୁ, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ଆପଣଙ୍କର ବୈବାହିକ ଦାମ୍ପତ୍ୟ ସୁଖ ପାଇଁ କେମିତି ଆପଣଙ୍କ ଜାତକରେ ଯୋଗ ରହୁଛି, କେମିତି ଆପଣଙ୍କର ଆଟିଚ୍ୟୁଡ୍ ରହୁଛି, କେମିତି ସ୍ୱଭାବ ରହୁଛି, କେମିତି ଆପଣଙ୍କ କଥାବାର୍ତ୍ତା ରହୁଛି। କାହିଁକିନା ବହୁ ସମୟରେ ଯାହା ବି ଆପଣ କଥାବାର୍ତ୍ତା କରୁଛନ୍ତି, ଯାହା ବି ଯଦି ନେଗେଟିଭ୍ ହୋଇଯାଉଛି, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ, ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଇସ୍ୟୁ ରହିବ ଆପଣଙ୍କୁ। ସେଥିପାଇଁ ଦେଖୁଛନ୍ତି ସେକେଣ୍ଡ ହାଉସ୍କୁ ଫୋକସ୍ କରୁଛନ୍ତି, କେମିତି କଥାବାର୍ତ୍ତା ଆପଣଙ୍କ ରହିବ। ଯେମିତିକି ତତ୍ତ୍ୱକୁ ମଧ୍ୟ ଦେଖିବା, ଅଗ୍ନି ତତ୍ତ୍ୱ ଯଦି ରହୁଛି ମେଷ ଆପଣଙ୍କର ମେଷ ରାଶି, ସିଂହ ରାଶି ଏବଂ ଧନୁ ରାଶି, ସେକେଣ୍ଡ ହାଉସ୍ର ପୋଜିସନ୍ ହେଉଛି ଆପଣଙ୍କର କଥାରେ ଅଧିକା କଡ଼ାପଣ ରହିବ, ଅଧିକା ଲଜିକ୍ ରଖିବେ ଆପଣ। ଯଦି ଆପଣଙ୍କର ରହୁଛି ଅଗ୍ନି ତତ୍ତ୍ୱ ରାଶି, ଯଦି ପୃଥିବୀ ତତ୍ତ୍ୱ ରାଶି ରହୁଛି ବୃଷ ରାଶି, କନ୍ୟା ରାଶି ଏବଂ ଆପଣଙ୍କର ମକର ରାଶି, ତାହେଲେ ଅଧିକା ବାଲାନ୍ସ କରିବେ, ଯାହା ବି କଥାବାର୍ତ୍ତା କରିବେ ବହୁତ ଦେଖିଚାହିଁ କଥାବାର୍ତ୍ତା କରିବେ। ଯାହା ବି ଆପଣଙ୍କର କଥାବାର୍ତ୍ତା ରହିବ ଆପଣଙ୍କୁ ବହୁତ ଅଧିକା ପଜିଟିଭ୍ ରହିବ, ଅଧିକା ଏପ୍ରିସିଏସନ୍ ମିଳିବ ପରିବାରରୁ ଆପଣଙ୍କୁ। ଯଦି ଆପଣଙ୍କର ବାୟୁ ତତ୍ତ୍ୱ ରାଶି ରହୁଛି ମିଥୁନ ରାଶି, ତୁଳା ରାଶି ଏବଂ ଆପଣଙ୍କର କୁମ୍ଭ ରାଶି ସେକେଣ୍ଡ ହାଉସ୍ରେ, ତାହେଲେ ଟେକ୍ନିକାଲି ଆପଣ ଷ୍ଟ୍ରଙ୍ଗ୍ ରହିବେ, ଯାହା ବି ଡିସିସନ୍ ନେବେ ବହୁତ ଟେକ୍ନିକାଲି ଆପଣ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କ କଥାରେ ମଧ୍ୟ ବହୁତ ପଜିଟିଭିଟି ରହିବ, କଥାରେ ମଧ୍ୟ କିଛି ନା କିଛି ମହତ୍ତ୍ୱ ରହିବ। ଯାହା ବି ଲୋକ ଆପଣଙ୍କର ସମ୍ପର୍କ ରହିବ, ଲୋକଙ୍କ ସହିତ ବହୁତ ପଜିଟିଭ୍ ହୋଇପାରିବ। କିନ୍ତୁ ଯଦି ଜଳତତ୍ତ୍ୱ ରାଶି ରହୁଛି ଆପଣଙ୍କର କର୍କଟ ରାଶି ଏବଂ ବିଛା ରାଶି, ମୀନ ରାଶି, ଅଧିକା ସେଣ୍ଟିମେଣ୍ଟ ରହିବ, ଅଧିକା ଫିକିଲ୍ ଆପଣଙ୍କର ହୋଇଯିବେ, ଆପଣଙ୍କ କଥାବାର୍ତ୍ତାରେ କିଛି ନା କିଛି ଲେକ୍ ରହିବ, ଟଙ୍ଗ୍ ଆପଣଙ୍କର ସ୍ଲିପ୍ କରିବ ବହୁ ସମୟରେ ସେକେଣ୍ଡ ହାଉସ୍ରେ ଯେତେବେଳେ କର୍କଟ ରାଶି ରହୁଛି, ବିଶେଷ କରି ବିଛା ରାଶି ରହୁଛି ଏବଂ ମୀନ ରାଶି, ଅସ୍ଥିରତା ଯୋଗୁଁ କିଛି ନା କିଛି କଥା ଆପଣ କହିଦେବେ ଯେଉଁଟାକି ନେଗେଟିଭ୍ ହେବ, ପରିବାରରେ କିଛି ନା କିଛି ଇସ୍ୟୁ ସମସ୍ୟା କ୍ରିଏଟ୍ ହେବ। ସେଥିପାଇଁ ଦେଖନ୍ତୁ ସେକେଣ୍ଡ ହାଉସ୍ରେ କ'ଣ ରାଶି ରହୁଛି, ସେକେଣ୍ଡ ହାଉସ୍ରେ ପ୍ଲାନେଟ୍ ଉପରେ ମଧ୍ୟ ଆଲୋଚନା କରିବା। ଜଣେ କଲର୍ ଜୁଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍, ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। କୁହନ୍ତୁ, ଝିଅଙ୍କ ଜନ୍ମ ତାରିଖ? ସାର୍, ତାର ଜନ୍ମ ତାରିଖ ହଉଛି 20/7/2007। 20/7/2007। 20 ଜୁଲାଇ 2007। ସମୟ କୁହନ୍ତୁ। ସନ୍ଧ୍ୟା 6:13। ସନ୍ଧ୍ୟା 6:13। ହଁ ସାର୍। ଜନ୍ମସ୍ଥାନ କୁହନ୍ତୁ। ସାର୍, ଭୁବନେଶ୍ୱର ଓଲ୍ଡ ଟାଉନ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ସାର୍, ଥଣ୍ଡା ରୋଗ ସାର୍ ଟିକେ ଛାଡ଼ୁନି, ତାର ଭବିଷ୍ୟତ, ତାର ଏବେ ଦଶମ ପରେ ଦଶମ ପଢୁଛି, ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛି। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଯାହା ବି ଆପଣଙ୍କର ପ୍ରଶ୍ନ ରହୁଛି ହେଲ୍ଥ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଦେଖିବା ଆପଣଙ୍କର ଲଗ୍ନ, ଯାହା ବି ହେଲ୍ଥକୁ ଦେଖିବା ଦରକାର, ଲଗ୍ନକୁ ଫୋକସ୍ କରିବା ଦରକାର। ଲଗ୍ନ ଆପଣଙ୍କର ହେଲ୍ଥ, ଲଗ୍ନ ଆପଣଙ୍କର ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ କେତେ ପଜିଟିଭ୍ଲି ଆପଣ ନେଇପାରୁଛନ୍ତି, ଦେଖିବା ପାଇଁ ଲଗ୍ନକୁ ଫୋକସ୍ କରୁଛନ୍ତି। ଲଗ୍ନ ଆପଣଙ୍କର ମକର ଲଗ୍ନ, ଲଗ୍ନାଧିପତି ଶନି ଯେହେତୁ 8th ହାଉସ୍ରେ କଞ୍ଜକ୍ସନ୍ କରୁଛି ଶୁକ୍ର ଏବଂ କେତୁ ସହିତ, ପ୍ରତ୍ୟେକ ସମୟରେ କିଛି ନା କିଛି ଇସ୍ୟୁ ଆପଣଙ୍କୁ କ୍ରିଏଟ୍ ହେଉଛି, ଥଣ୍ଡା ରିଲେଟେଡ୍ ସମସ୍ୟା, ପେଟ ରିଲେଟେଡ୍ ପେନ୍ ଏବଂ ଆପଣଙ୍କୁ ସ୍କିନ୍ ପ୍ରୋବ୍ଲେମ୍ ପ୍ରତ୍ୟେକ ସମୟ ଲାଗିକି ରହୁଛି, ଯେହେତୁ ଆପଣଙ୍କର କନ୍ୟା ରାଶି ମଧ୍ୟ ରହୁଛି ହସ୍ତା ନକ୍ଷତ୍ର କନ୍ୟା ରାଶି ଆପଣଙ୍କର 13/6, ଯେହେତୁ କନ୍ୟା ରାଶି ରହୁଛି, କନ୍ୟା ରାଶିର ଲର୍ଡ଼ ବୁଧ ଯେହେତୁ 6th ହାଉସ୍ରେ ପୋଜିସନ୍ ହେଉଛି, ପ୍ରତ୍ୟେକ ସମୟରେ ଯାହା ବି କମ୍ପିଟିସନ୍ ଆପଣଙ୍କ ରହୁଛି ଲାଇଫ୍ରେ ଓଭରକମ୍ କରିବା ପାଇଁ ଆପଣଙ୍କ ଭିତରେ କ୍ୱାଲିଟି ଅଛି, ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସର୍ଭାଇଭ୍ କରିପାରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟକୁ ଷ୍ଟ୍ରଗଲ୍ କରି ଆପଣ ଓଭରକମ୍ କରିପାରୁଛନ୍ତି, ଯାହା ବି ପଢ଼ୁଛନ୍ତି କିନ୍ତୁ ବହୁତ ଶୀଘ୍ର କେଚ୍ କରୁଛନ୍ତି, କିନ୍ତୁ ହେଲ୍ଥରେ କିଛି ନା କିଛି ଉତ୍ତାର ଚଢ଼ାବ ପ୍ରତ୍ୟେକ ସମୟ ଲାଗିକି ରହୁଛି, ଯେହେତୁ ଲଗ୍ନ ଲଗ୍ନାଧିପତି ଶନି ଆପଣ ଜାତକରେ 8th ହାଉସ୍ରେ ପୋଜିସନ୍ ହେଉଛି, 8th ହାଉସ୍ ମେଲିଫିକ୍ ହାଉସ୍, ଶୁକ୍ର କେତୁର କଞ୍ଜକ୍ସନ୍ ହେଉଛି ନେଗେଟିଭ୍ ଚାଲିଛି, ରାହୁ ଦଶା ମଧ୍ୟ କଣ୍ଟିନ୍ୟୁ କରୁଛି ଆପଣଙ୍କୁ, ନେଗେଟିଭ୍ ରହୁଛି ବର୍ତ୍ତମାନ ହେଲ୍ଥରେ କିଛି ନା କିଛି ଉତ୍ତାର ଚଢ଼ାବ ଲାଗିକି ରହିବ 2023 ଅଗଷ୍ଟ ପର୍ଯ୍ୟନ୍ତ, 20 ଅଗଷ୍ଟ 2023 ପର୍ଯ୍ୟନ୍ତ ସମୟ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣ ଫେସ୍ କରିବେ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ, ବିଶେଷ କରି ରୋଗାନ ଶେଷା ନପହଂସି ତୁଷ୍ଣା ରୁଷ୍ଟା ତୁକାମାନ ସକଲା ନଭିଷ୍ଟାନ ତୁମାଶ୍ରିତାନମ ନବିପନ୍ନରାଣମ ତୁମାଶ୍ରିତା ହ୍ୟା ଶ୍ରେୟତାଂ ପ୍ରୟାନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ ଅଷ୍ଟଧାଇରେ,
ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ, ଏବଂ ଆପଣଙ୍କର ଲାଇଫ୍ରେ ଏଚିଭମେଣ୍ଟ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଏଜୁକେସନ୍ ଫ୍ୟୁଚର୍ରେ କରିପାରିବ, ବିଶେଷ କରି ମ୍ୟାନେଜମେଣ୍ଟ ଫିଲ୍ଡରେ MBA ଲାଇନ୍ରେ ଯଦି ପାଠ ପଢ଼ିବ, ବହୁତ ଭଲ ଫ୍ୟୁଚର୍ରେ ସର୍ଭିସ୍ ମଧ୍ୟ କରିପାରିବ। କିନ୍ତୁ କିଛି ନା କିଛି ବଡି ପେନ୍, କିଛି ନା କିଛି ଲେଜିନେସ୍ ପିଲାକୁ ପ୍ରତ୍ୟେକ ସମୟ ଲାଗିକି ରହୁଛି, ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି। ସେଥିପାଇଁ ଆପଣ ପ୍ରତିକାର କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ମୁଁ ନିଜ ବିଷୟରେ ଜାଣିବି। କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ? 1988 ଅଗଷ୍ଟ 23। 23 ଅଗଷ୍ଟ 1988। 1978 ସମୟ କୁହନ୍ତୁ। ସକାଳ 6:13। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଟକ। ହ୍ୟାଲୋ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? 2022 କେମିତି କଟିବ? ମୁଁ ଲୋନ୍ ଯୋଉ କରିଛି କେମିତି କ'ଣ ସୁଝିବି, ମୋର ପଇସା ପଡ଼ିଛି କେମିତି କ'ଣ ରିକଭରି କରିବି? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଯେହେତୁ ସିଂହ ଲଗ୍ନ ରହୁଛି ଆପଣଙ୍କର ଅଗ୍ନିତତ୍ଵ ଲଗ୍ନ, ଲଗ୍ନ ଆପଣଙ୍କର ଡିସିସନ, ଲଗ୍ନ ଆପଣଙ୍କର ମୋରାଲ, ଯାହା ବି ଡିସିସନ୍ ନେଉଛନ୍ତି କେତେ ପଜିଟିଭ୍ ହେଉଛି ଦେଖିବା ପାଇଁ ଲଗ୍ନକୁ ଫୋକସ୍ କରିବା ଦରକାର। ଯେହେତୁ ଲଗ୍ନରେ ସୂର୍ଯ୍ୟ ଶନିର କଞ୍ଜକ୍ସନ୍ ହେଉଛି, ବହୁତ ସମୟରେ ଆପଣ ଲାଇଫ୍ରେ ଅଧିକା ନେଗେଟିଭ୍ ଡିସିସନ୍ ନେଇଯାଉଛନ୍ତି, ଫିନାନ୍ସିଆଲି ଅଧିକା ଲସ୍ ହେଇଯାଉଛି ଆପଣଙ୍କୁ। କାହିଁକିନା ଫିନାନ୍ସ ହାଉସ୍, ସେକେଣ୍ଡ ହାଉସ୍, ସେକେଣ୍ଡ ହାଉସ୍ରେ ରାହୁ ମଙ୍ଗଳ ଶୁକ୍ରର କଞ୍ଜକ୍ସନ୍ ହେଉଛି, ଶୁକ୍ର ମଧ୍ୟ ଆପଣଙ୍କର ନିଜ ରହୁଛି ସେକେଣ୍ଡ ହାଉସ୍ରେ, ସେଥିପାଇଁ ଫିନାନ୍ସିଆଲ ଲସ୍ ହେଇଯାଉଛି। ଯାହା ବି ଆପଣଙ୍କୁ ଦେଉଛନ୍ତି ଅର୍ଥ, ଅନ୍ୟକୁ ଲୋନ୍ ଆକାରେ ମିଳିବା ପାଇଁ ଆପଣଙ୍କୁ ଅଧିକା ଷ୍ଟ୍ରଗଲ୍ ରହୁଛି, ଅଧିକା ନେଗେଟିଭ୍ ରହୁଛି, ପାଇପାରିବେ ନାହିଁ ମଧ୍ୟ, ଅଧିକା ଷ୍ଟ୍ରଗଲ୍ ରହୁଛି। ବର୍ତ୍ତମାନ ସମୟ ଦେଖିବା ମଙ୍ଗଳରେ ବୁଧ ରହୁଛି, ଯେହେତୁ ଆପଣଙ୍କର ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି। ମଙ୍ଗଳ ଆପଣଙ୍କର ଜାତକରେ ଯୋଗ କାରକ ଅଛି, ଯେହେତୁ ଆପଣଙ୍କର ଭାଗ୍ୟାଧିପତି ଏବଂ ରାଶିଆଧିପତି ଫୋର୍ଥ ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କ ଜାତକରେ, ଯେହେତୁ ସେକେଣ୍ଡ ହାଉସ୍ରେ ରାହୁ ସହିତ କଞ୍ଜକ୍ସନ୍ କରୁଛି, ବହୁତ ପଜିଟିଭ୍ ଅଛି। କିନ୍ତୁ ବୁଧ ଯେହେତୁ ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, ଆପଣଙ୍କର ବକ୍ରି ଅବସ୍ଥାରେ ରହୁଛି, କିନ୍ତୁ ଅସ୍ତ ଅଛି 12th ହାଉସ୍ରେ। ବୃହସ୍ପତି ବୁଧର କଞ୍ଜକ୍ସନ୍ ହେଉଛି, ବୃହସ୍ପତି ଫିନାନ୍ସର କାରକର ପଜିଟିଭ୍ ଅଛି, କିନ୍ତୁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି କାହିଁକିନା ଶନିର ପ୍ରଭାବ ରହୁଛି ବୃହସ୍ପତି ଉପରେ, ସେଥିପାଇଁ ଫିନାନ୍ସିଆଲ ଲସ୍ ଅଧିକା ହୋଇଯାଉଛି ଆପଣଙ୍କୁ ଆକସ୍ମିକ ଭାବରେ। ବର୍ତ୍ତମାନ ସମୟ ଆପଣଙ୍କର ନେଗେଟିଭ୍ ଅଛି, ଫିନାନ୍ସିଆଲ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ 2022 ଏପ୍ରିଲ ପରେ ପରେ, 23 ଏପ୍ରିଲ 2022 ପରେ ପରେ ବହୁତ ଭଲ ପଜିଟିଭ୍ ସମୟ ଆପଣଙ୍କର ଆସିବ ଫିନାନ୍ସିଆଲ ଗ୍ରୋଥ୍ ପାଇଁ। ଯାହା ବି ଆପଣଙ୍କର ଦେଇଛନ୍ତି ଲୋନ୍ ଆକାରରେ ଅର୍ଥ, କିଛି ମାତ୍ରା ଆପଣ ଫେରିପାଇବେ, କିନ୍ତୁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ସେଥିରେ। ଯାହା ବି ଲୋନ୍ ଦେଉଛନ୍ତି ଦିଅନ୍ତୁ ନାହିଁ, ଅଧିକା ଷ୍ଟ୍ରଗଲ୍ ଅଛି କାହିଁକିନା ସେକେଣ୍ଡ ହାଉସ୍ର ଲର୍ଡ଼ ବୁଧ ବକ୍ରି ଅଛି ଏବଂ ଅସ୍ତ ଅଛି, ଫିନାନ୍ସିଆଲି ଆପଣ ଲସ୍ ହୋଇଯାଉଛି। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫେଦ ନିଅନ୍ତୁ, ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ହ୍ୱାଇଟ୍ କଲର୍, ୟେଲୋ କଲର୍, ରେଡ୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ ବିଶେଷ ଯୋଗକୁ, ବୈବାହିକ ଦାମ୍ପତ୍ୟ ଯୋଗରେ କେତେ ପଜିଟିଭ୍ ଆପଣଙ୍କୁ ରହିବ, କେତେ ମିଳିପାରିବ ଆପଣଙ୍କୁ, ପଜିଟିଭ୍ ସମ୍ପର୍କ ଆପଣ କେମିତି କରିପାରିବେ, ମ୍ୟାରେଜ୍ ପରେ ପରିବାରରେ ଉତ୍ତମ ବୁଝାମଣା କେମିତି ରଖିପାରିବେ ଆପଣ, ଆପଣ ପଜିଟିଭ୍ ଲାଇଫ୍ ପାର୍ଟନର୍ କେମିତି ପାଇପାରିବେ ଜାଣିବା ପାଇଁ ଆପଣଙ୍କର ଇଚ୍ଛା ଉତ୍କଣ୍ଠା ମନ ଭିତରେ ରହୁଛି, ସେଥିପାଇଁ ଦେଖୁଛନ୍ତି ଲଗ୍ନକୁ ସେକେଣ୍ଡ ହାଉସ୍କୁ। କାହିଁକିନା ଆପଣଙ୍କର ସ୍ୱଭାବ ଯାହା ବି ରହୁଛି, ଚରିତ୍ର ଯାହା ବି ରହୁଛି, କଥାବାର୍ତ୍ତା କେମିତି କରୁଛନ୍ତି, କଥାବାର୍ତ୍ତାକୁ ଦେଖିବା ପାଇଁ, କମ୍ୟୁନିକେସନ୍କୁ ଦେଖିବା ପାଇଁ ସେକେଣ୍ଡ ହାଉସ୍କୁ ଫୋକସ୍ କରୁଛନ୍ତି। ପ୍ରତ୍ୟେକ ପ୍ଲାନେଟ୍ର ସିଗ୍ନିଫିକାନ୍ସ ରହୁଛି, ପ୍ରତ୍ୟେକ ପ୍ଲାନେଟ୍ର ସ୍ୱଭାବ କ'ଣ ରହୁଛି ସେକେଣ୍ଡ ହାଉସ୍ ଉପରେ। ସୂର୍ଯ୍ୟ ଯଦି ସେକେଣ୍ଡ ହାଉସ୍ ଉପରେ ରହୁଛି, ଆପଣଙ୍କୁ ଅଗ୍ନିତତ୍ଵ ଗ୍ରହ ଅଗ୍ନିତତ୍ଵ ରାଶିରେ, ବିଶେଷ କରି ମେଷ ରାଶି, ସିଂହ ରାଶି, ଧନୁ ରାଶିରେ ଅଧିକା ଆପଣ ଷ୍ଟ୍ରଙ୍ଗ ରହିବେ, ଅଧିକା ଅନ୍ୟକୁ ଗାଇଡ଼ କରିବେ ପ୍ରତ୍ୟେକ କାର୍ଯ୍ୟରେ, ଆପଣଙ୍କୁ ଡିଗ୍ନିଟି ମେଣ୍ଟେନ୍ କରିବେ, ସୋସାଇଟିର ଆଗଧାଡ଼ିର ଆପଣ ଲୋକ ହୋଇପାରିବେ, ବହୁତ ଭଲ ଛବି ରହିବ ଲୋକଙ୍କ ପାଖରେ ଆପଣଙ୍କର କଥା ମାଧ୍ୟମରେ, ବହୁତ ଭଲ କଥାରେ ଆପଣଙ୍କର ଓଜନ ରହିବ, ଅନ୍ୟ ଲୋକ ଆପଣଙ୍କୁ ଏପ୍ରିସିଏଟ୍ କରିବେ। କିନ୍ତୁ ବହୁତ ସମୟରେ ଦେଖାଯାଏ ସୂର୍ଯ୍ୟ ଯଦି ନେଗେଟିଭ୍ ଆଫ୍ଲିକ୍ସନ୍ ରହୁଛି, ସୂର୍ଯ୍ୟ ରାହୁ କେତୁ ଏବଂ ଶନିର କଞ୍ଜକ୍ସନ୍ ରହୁଛି କିମ୍ବା ଏସ୍ପେକ୍ଟ ରହୁଛି, ନେଗେଟିଭ୍ ରହିବ ଆପଣ ଯାହା ବି କଥାବାର୍ତ୍ତା କରିବେ, କଥାବାର୍ତ୍ତା ମାଧ୍ୟମରେ ଅଧିକା ଶତ୍ରୁ କ୍ରିଏଟ୍ ହେବେ ଆପଣଙ୍କର, ପରିବାରରେ କିଛି ନା କିଛି ବିଷମ ପରିସ୍ଥିତି କ୍ରିଏଟ୍ ହେବ ଯଦି ସେକେଣ୍ଡ ହାଉସ୍ରେ ସୂର୍ଯ୍ୟ ରହୁଛି। ସୂର୍ଯ୍ୟ ଉପରେ ମେଲେଫିକ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, ଯେମିତିକି ଶନି, ରାହୁ ଏବଂ କେତୁର, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ,
ଚନ୍ଦ୍ର ଯଦି ରହୁଛି ସେକେଣ୍ଡ ହାଉସ୍ରେ ତାହେଲେ ଆପଣ ଦେଖନ୍ତୁ ଆପଣ ବହୁ ସମୟରେ କନଫ୍ୟୁଜ୍ ହୋଇଯିବେ। ଯାହା ବି ଆପଣ କଥାବାର୍ତ୍ତା କରିବେ ଅଧିକା ଶୀଘ୍ରତା ଯୋଗୁଁ କିଛି ନା କିଛି କଥାବାର୍ତ୍ତା ଆପଣ କରିଦେବେ ଯେଉଁଟାକି ନେଗେଟିଭ୍ ହୋଇଯିବ, ଅନ୍ୟ ଲୋକକୁ ଖରାପ ଲାଗିବ। ସେଥିପାଇଁ ଦେଖନ୍ତୁ ସେକେଣ୍ଡ ହାଉସ୍ରେ ଯଦି ଚନ୍ଦ୍ର ରହୁଛି ନେଗେଟିଭ୍ ଆଫ୍ଲିକ୍ସନ୍ ହେଉଛି। ଚନ୍ଦ୍ର ବିଶେଷ କରି ଶନି ସହିତ କଞ୍ଜକ୍ସନ୍ କରୁଛି, ବିଶେଷ ଯୋଗ କ୍ରିଏଟ୍ ହେଉଛି। ସେକେଣ୍ଡ ହାଉସ୍ ଉପରେ ଯଦି ଚନ୍ଦ୍ର ରାହୁ ସହିତ କଞ୍ଜକ୍ସନ୍ କରୁଛି, କେତୁ ସହିତ କଞ୍ଜକ୍ସନ୍ କରୁଛି, ଚନ୍ଦ୍ରଗ୍ରହଣ କ୍ରିଏଟ୍ ହେବ। ଆପଣ ଆପଣଙ୍କର କଥା ମାଧ୍ୟମରେ ସତ୍ୟ କ୍ରିଏଟ୍ କରିବେ, କମ୍ୟୁନିକେଟ୍ ପ୍ରପର୍ଲି କରିପାରିବେ ନାହିଁ, ଅଧିକା କନଫ୍ୟୁଜନ୍ ଆପଣଙ୍କର ମନ ଭିତରେ କ୍ରିଏଟ୍ ହେବ। ପରିବାରରେ କିଛି ନା କିଛି ପରିସ୍ଥିତି କ୍ରିଏଟ୍ ହେବ ଯେଉଁଟାକି ଆପଣଙ୍କୁ ବାଲାନ୍ସ କରିବା ପାଇଁ ନେଗେଟିଭ୍ ହେବ। ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ବାଲାନ୍ସ କରିବା ପାଇଁ ଆପଣଙ୍କୁ କିଛି ନା କିଛି ନେଗେଟିଭ୍ ରହିବ। ସେଥିପାଇଁ ଦେଖନ୍ତୁ ସେକେଣ୍ଡ ହାଉସ୍ରେ ଯଦି ଚନ୍ଦ୍ର ଦୁର୍ବଳ ଅଛି, ଚନ୍ଦ୍ର ପାଇଁ ବିଶେଷ ପ୍ରତିକାର କରନ୍ତୁ। ଆପଣ ଚନ୍ଦ୍ରକୁ ଦେଖନ୍ତୁ, ଯଦି ପଜିଟିଭ୍ ହାଉସ୍କୁ ଓନ୍ କରୁଛି ତାହେଲେ ଆପଣ ମୁନ୍ ଷ୍ଟୋନ୍ ପିନ୍ଧିପାରିବେ। ଆସନ୍ତାକାଲି ଆଲୋଚନା କରିବା ଅନ୍ୟ ପ୍ଲାନେଟ୍ର ସିଗ୍ନିଫିକାନ୍ସ ଯଦି ରହୁଛି ସେକେଣ୍ଡ ହାଉସ୍ରେ, ଅନ୍ୟ ପ୍ଲାନେଟ୍ର ଯଦି ଅବସ୍ଥିତି ରହୁଛି ସେକେଣ୍ଡ ହାଉସ୍ରେ, କେମିତି ରହିବ କଥାବାର୍ତ୍ତା, କେମିତି ରହିବ ସ୍ୱଭାବ, ଆପଣଙ୍କର ଲୋକ କେତେ ଏପ୍ରିସିଏଟ୍ କରିବେ, ଆପଣ କେମିତି ସମ୍ପର୍କ ସମ୍ବନ୍ଧ ରଖିପାରିବେ, ଆପଣ ମ୍ୟାରେଜ୍ ଲାଇଫ୍ରେ ଦାମ୍ପତ୍ୟ ସୁଖ ଆପଣଙ୍କୁ କେମିତି ପ୍ରପର୍ଲି ମିଳିପାରିବ ସେକେଣ୍ଡ ହାଉସ୍, କାହିଁକିନା ପରିବାର ସ୍ଥାନ ଫ୍ୟାମିଲି ହାଉସ୍। ଆସନ୍ତାକାଲି ଆଲୋଚନା କରିବା ମଙ୍ଗଳ ବୁଧ ଏବଂ ବୃହସ୍ପତି, ଶୁକ୍ର ଶନି ରାହୁ କେତେ ଯଦି ସେକେଣ୍ଡ ହାଉସ୍କୁ ଇନଫ୍ଲୁଏନ୍ସ କରୁଛନ୍ତି, କ'ଣ ରହିବ ଆପଣଙ୍କର କଥା, କ'ଣ ରହିବ ଆପଣଙ୍କର ବାଣୀ, କେମିତି କରିବେ ଆପଣଙ୍କର କମ୍ୟୁନିକେସନ୍, କନ୍ଭର୍ସେସନ୍ କେମିତି କରିବେ ପରିବାରରେ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।